ମିଲିଟାରୀ ରୋଷେୟା ବାବି ବେହୁରାଙ୍କୁ ନେଇ ସୁକିନ୍ଦାରେ ଚର୍ଚ୍ଚା। ବରିଷ୍ଠ ଶ୍ରମିକ ନେତା ନାରାୟଣ ଧିରୀଙ୍କୁ ବିଜେପି ଏଣ୍ଟ୍ରି ପରେ ବାବି ବେହୁରା ଗାଣ୍ଡି ଫାଟି 17 ଫାଳ। ପୁରୁଖା ଶ୍ରମିକ ନେତାଙ୍କୁ ଧରି ଏବେ ଡ୍ୟାନିଙ୍କୁ ଟାର୍ଗେଟ କରୁଛନ୍ତି ମନ୍ତ୍ରୀ ଟୁଟୁ ବଳ। ସ୍ୱପ୍ନ ଦେଖିଥିବା ବାବି ଶେଷରେ ବାଳ ଖାଇଲା। ମଞ୍ଚରେ ବାବି ନୁହେଁ, ଏବେ ନାରାୟଣଙ୍କ ଗୁରୁତ୍ୱ ବୃଦ୍ଧି। ବାଳ ଖାଇଲେଣି ବାବିଙ୍କ ସମର୍ଥକ। କାଳିଆ ଭୁଷୁଣ୍ଡା ଗେରୁଆ ମୁହାଁ ବାବି ବେହୁରାକୁ ନେଇ ସୁକିନ୍ଦାରେ ଚର୍ଚ୍ଚା। ସୁକିନ୍ଦାରେ ପ୍ରଦୀପ ବଳ ସାମନ୍ତଙ୍କ ତଳ ଟେକି ଟେକି ଖଣି ଅଞ୍ଚଳରେ ବିଜେପିକୁ ଶକ୍ତିଶାଳୀ କରି ପୂର୍ବରୁ ଖଣି ଅଞ୍ଚଳରେ ବିଜେପିର କଟ୍ଟର ବିରୋଧୀ ଥିବା ନାରାୟଣ ଧୀରଙ୍କୁ ଚେକ୍ ଦେଇ ଘଡ଼େଇ ଗଡ଼କୁ ଭେଦ କରି ଦୀର୍ଘ 35 ବର୍ଷର ଶାସନକୁ ଅନ୍ତ ଘଟାଇ ବାବି ବେହୁରା ଖଣି ଅଞ୍ଚଳରେ ଏକ ନୂଆ ଇତିହାସ ସୃଷ୍ଟି କରି ସୁକିନ୍ଦାରେ ଛୋଡ଼ି ପୁଅ ପଛ ମରା ଟୁଟୁ ବଳକୁ ବିଜୟ ମୁକୁଟ ପିନ୍ଧାଇବା ମୁଖ୍ୟ ଭୂମିକା ଗ୍ରହଣ କଲା ସତ, କିନ୍ତୁ ଏ ମିଲିଟାରୀରେ ରୋଷେଇଆ ଥିବା ବାବି ଟୁଟୁ ବଳର ମାୟା ବୁଝି ନପାରି ଏବେ ଦହଗଞ୍ଜ ହେଉଛି। ସେପଟେ ତା ସମର୍ଥକମାନେ ବାଧ୍ୟ ହୋଇ ନାରାୟଣ ଧୀରଙ୍କ କୁଞ୍ଜ ନୁନିକୁ ଚୁଚୁମୁଥିବା ଦେଖିବାକୁ ମିଳୁଛି। ଖବର ଅନୁଯାୟୀ, ଯେଉଁ ନାରାୟଣ ଧୀରି ବିରୁଦ୍ଧରେ ଖଣି ଅଞ୍ଚଳବାସୀ ବିଜେପିକୁ ଭୋଟ ଦେଇ ସୁକିନ୍ଦାରେ ମନ୍ତ୍ରୀ ଟୁଟୁବଳକୁ ବିଜୟ କରାଇଥିଲେ, ଏବେ ସେଇ ନାରାୟଣ ଧୀରିଙ୍କୁ ବିଜେପିରେ ମିଶ୍ରଣ କରି ହେଟା ଗାଣ୍ଡିଆ ଟୁଟୁ ବଳ ପେନ୍ଦ୍ରା ମୁହାଁ ବାବି ବେହେରା ଗାଣ୍ଡିରେ କଞ୍ଚା ଲଙ୍କା ଦଳି ଦେଇଥିବା ଆଲୋଚନା ହେଉଛି। କୁହାଯାଏ, ପୂର୍ବରୁ ବାବି ବେହୁରା ବିଜେଡ଼ିରେ ଥିବାବେଳେ ନାରାୟଣ ଧୀରିଙ୍କ କଥାରେ ପ୍ରଫୁଲ୍ଲ ଘଡ଼ାଇ ଏବଂ ଡ୍ୟାନି ଘଡ଼ାଇ ବାବି ବେହେରାର ସମସ୍ତ ଟ୍ରାନ୍ସପୋର୍ଟକୁ ବନ୍ଦ କରି ଅନେକ ହଇରାଣ କରିଥିଲେ, ଯାହାଫଳରେ ବାବି ବାଧ୍ୟ ହୋଇ ବିଜେପିରେ ମିଶିଥିଲେ। ଏବେ ପୁଣି ଥରେ ଧୀରେ ବିଜେପିରେ ତାର କାର୍ତ୍ତିମାନ ଆରମ୍ଭ କରିଦେଇଥିବା ବେଳେ ଆଉ ବାବିଙ୍କ କାର୍ତ୍ତି କୁଆଡ଼େ ଖଣି କମ୍ପାନୀର ଆଉ ଆଗ ଭଳି ରହୁନାହିଁ। ଯଦି ବାବି ବେହୁରା କିଛି ଡିମାଣ୍ଡ କରୁଛି ଶ୍ରମିକଙ୍କ ହକ୍ ପାଇଁ, ସେପଟେ ନାରାୟଣ ଧୀରି ଏହାକୁ ବିରୋଧ କରି ଅନ୍ୟ କିଛି ଦାବି ରଖିଦେଉଛି, ଯାହାଫଳରେ ବାବି ବେହୁରା କଥା ଅପେକ୍ଷା ଖଣି କମ୍ପାନୀମାନେ ଏବେ ବି ପୂର୍ବ ଭଳି ନାରାୟଣ ଧୀରିଙ୍କ କଥାରେ ବସ ଉଠୁ ହେବା ସହିତ ବାବି ବେହୁରା କଥାକୁ ବାସି ବାଳରେ ଖାତିର କରୁନାହାନ୍ତି। ଯାହାକୁ ନେଇ ଗେନ୍ଧିଆ ମୁହାଁ ସ୍ୱାର୍ଥବାଦୀ ପଟି ମରା ବାବି ବେହୁରା ସମର୍ଥକମାନେ ଅସନ୍ତୋଷ ଥିଲେ ମଧ୍ୟ ଟୁଟୁ ସାମ୍ନାରେ ମୁହଁ ଖୋଲିବାକୁ ତାଙ୍କ ଗାଣ୍ଡିରେ ଦମ୍ ନାହିଁ। ସେପଟେ ବେଆଇନ ମନ୍ତ୍ରୀ ହେଟା ଗାଣ୍ଡିଆ ଟୁଟୁଙ୍କୁ ଖଟି ଖଟି ଗାଦିରେ ବସାଇଥିବା ବାବି ବେହୁରା ନାରାୟଣ ଧୀର ବିଜେପିରେ ମିଶିବା ପରେ ଶେଷରେ ଠିଆ ଠିଆ ଗାଣ୍ଡି ମରାଇଲା ବୋଲି ଲୋକେ କହିବା ଆରମ୍ଭ କଲେଣି। ରିପୋର୍ଟ, ବାମ୍ଫ ନ୍ୟୁଜ୍।